ପ୍ରଭୁ ନୀଳମାଧବଙ୍କ ଉଦ୍ଭାବକ ତଥା ପରମଭକ୍ତ ବିଶ୍ୱବସୁ ଶବରଙ୍କ ଜନ୍ମିତ ମାଡ଼ି ଓଡ଼ିଶାର ନୟାଗଡ଼ ଜିଲ୍ଲା କାଳିଆପଲ୍ଲୀ ବେଶ୍ ପରିଚିତ। ଆଦିବାସୀ ସମ୍ପ୍ରଦାୟ ହୋଇଥିବା ସତ୍ତ୍ୱେ ଶବର ଜାତିଙ୍କୁ ସରକାର କାଗଜପତ୍ରରେ ସହର ଅଦର୍ଶାଯାଇଛି। ତହସିଲଭୁକ୍ତ ଜନଜାତିର ଏହି ଶବର ସମ୍ପ୍ରଦାୟକୁ ସହର ଦର୍ଶାଇ ସାଧାରଣ ବର୍ଗରେ ସାମିଲ କରାଯାଇଥିବାରୁ ଏମାନେ ଉପଯୁକ୍ତ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ବହୁ ସଂଖ୍ୟକ ଶବର ସେମାନଙ୍କ ଜାତିଗତ ପ୍ରମାଣପତ୍ର ନ ମିଳିବାରୁ ଏମାନେ ପାଠପଢ଼ା ଓ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଶହ ଶହ ବେକାର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ସମସ୍ତ ସମସ୍ୟାକୁ ନେଇ ନୟାଗଡ଼ ଜିଲ୍ଲା ଭାପୁରର ଦୁର୍ଗାପୁରଠାରେ ରାଜ୍ୟ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ସଭାପତି ବିଦ୍ୟାଧର ଦେଉରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶବରମାନଙ୍କୁ ତହସିଲଭୁକ୍ତ ଜନଜାତିର ପ୍ରମାଣପତ୍ର ଦେବାକୁ ଦାବି କରାଯାଇଛି। ଶବର ଜାତିର ଉତ୍ଥାନ, ସଂସ୍କୃତି ଓ ରାଜନୀତିଗୁଡ଼ିକ ସୁରକ୍ଷା ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଶବରମାନଙ୍କୁ ଏକତ୍ରିତ ହୋଇ ଲଢ଼େଇ କରିବାକୁ ଆହ୍ୱାନ ଦିଆଯାଇଛି। ବୈଠକରେ ମଞ୍ଚର ଉପାଧ୍ୟକ୍ଷ ଗୋପାଳ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକ, ସଂଖ୍ୟାଲଘୁ ସେଲର ସମ୍ପାଦକ ଶେଖ ଇକାବଲ ହୁସେନ, ନୟାଗଡ଼ ସଭାପତି ମଥୁରୀ ସ୍ୱାଇଁ, ରାଉତ ନାୟକ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଟୁକୁ ମାଝୀଙ୍କ ସମେତ କର୍ମକର୍ତ୍ତାଗଣ ମୁଁ ଶ୍ରୀ ବିଦ୍ୟାଧର ଦୋହରୀ, ରାଜ୍ୟ ଅଧ୍ୟକ୍ଷ ଦଲିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା। ଏଇ ଆଜି ଯେଉଁ ସମ୍ମିଳନୀ ହେଲା, କ'ଣ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଇଏ ଆଜି 2021ରେ ବିଶେଷ କରି ଯେଉଁ ବନ୍ଧୁ ମିଳନ ନାଁରେ ଆଗାମୀ ଦିନର ଲଢ଼େଇ ପାଇଁ ଏକ ପ୍ରସ୍ତୁତି ପର୍ବ, ଯାହାକି 10 ଲକ୍ଷ ଆଦିବାସୀ ଯେଉଁମାନେ କି 4ଟି ଜିଲ୍ଲା କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧାରେ ବସବାସ କରନ୍ତି, ଏମାନଙ୍କର ଜାତିର ସୁରକ୍ଷା ପାଇଁ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଲଢ଼େଇ। ଆପଣମାନେ ଜାଣିଥିବେ ଦୀର୍ଘ ବର୍ଷ ହେଲା ଏମାନଙ୍କର ପଟାରେ ଦନ୍ତ ସର ଲେଖି ରାଜ୍ୟ ସରକାର ଏବଂ ବ୍ୟୁରୋକ୍ରାଟ୍ସମାନେ ଏମାନଙ୍କର ଜମିକୁ ଲୁଟ୍ କରିବା, ଗ୍ରାବିଂ କରିବା ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ଅଦ୍ୟାବଧି ଚାଲୁ ରହିଛି, ଏବଂ ଏଥିପାଇଁ ଲଢ଼େଇ ମଧ୍ୟ ବିଗତ ଦିନରୁ ଆରମ୍ଭ ହୋଇସାରିଛି, ଏବଂ ବର୍ତ୍ତମାନର ଯେଉଁ ଲଢ଼େଇ ଏହାକୁ ସାରା ରାଜ୍ୟକୁ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ଆଜି ହେଲା, ଏବଂ ଏଥିରେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ ଏ 4ଟି ଜିଲ୍ଲାକୁ ଏକାଠି କରିବା ସହିତ ସମଗ୍ର ରାଜ୍ୟକୁ ଏକାଠି କରାଯିବ, ଏବଂ ମାର୍ଚ୍ଚ ମାସରେ ଏକ ବିରାଟ ଲଢ଼େଇର ପ୍ରସ୍ତୁତି ପର୍ବ ହେବ। ଦ୍ୱିତୀୟ କଥା, ଯେଉଁ ସଂସ୍କୃତିର ଅବକ୍ଷୟ ଘଟିଛି, ଶବର ସଂସ୍କୃତି ହେଉଛି ନୀଳମାଧବର ସଂସ୍କୃତି, ଜଗନ୍ନାଥର ସଂସ୍କୃତି, ଏବଂ ସେହି ଜଗନ୍ନାଥର ଦାୟାଦମାନେ ଏବଂ ନୀଳମାଧବଙ୍କର ଯେଉଁ ପୂଜକମାନେ ଏବଂ ବିଶ୍ୱବସୁ ଶବର ଯେଉଁ ମାଟିରେ, ଯେଉଁ କାଳିଆପଲ୍ଲୀ ମାଟିରେ ସେବା କରୁଥିଲେ ନୀଳମାଧବକୁ, ଏବଂ ଯେଉଁଠୁ ଜଗନ୍ନାଥ ସଂସ୍କୃତି ଆଜି ବ୍ୟାପକ ହୋଇଛି, ଆଜି ସେ ଜାତି ଭୁଲୁଣ୍ଠିତ ହେବା ପାଇଁ ବସିଛି, ତାର ସଂସ୍କୃତି ଅବକ୍ଷୟ ହେବାକୁ ବସିଛି, ଏବଂ ତାଙ୍କ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ଏବଂ କାଳିଆପଲ୍ଲୀର ମାଟିକୁ ପୁଣି ଶବରମାନଙ୍କ ପାଇଁ ମର୍ଯ୍ୟାଦା ଦେବା ପାଇଁ ଏବଂ ତାକୁ ପବିତ୍ର ମାଟି ରୂପରେ ପରିଗଣିତ କରିବା ପାଇଁ ଆଜିଠାରୁ ଲଢ଼େଇ ଆରମ୍ଭ ହେଲା, ଏବଂ ଏ ଲଢ଼େଇ ଦାବି ପୂରଣ ହେବା ପର୍ଯ୍ୟନ୍ତ, ସଂସ୍କୃତି ବଞ୍ଚିବା ପର୍ଯ୍ୟନ୍ତ ଚାଲୁ ରହିବ। ଧନ୍ୟବାଦ। ମୁଁ ଗୋପାଳ ଚନ୍ଦ୍ର ନାୟକ, ଉପାଧ୍ୟକ୍ଷ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା। ଆଜିର ଏ ବୈଠକ ନୟାଗଡ଼ ଜିଲ୍ଲାକୁ ଏକାଠି କରିବାର ଗୋଟେ ସମାବେଶ ହୋଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ଆପଣମାନେ ଜାଣିଛନ୍ତି ବିଗତ ଦିନରୁ ଶବରମାନଙ୍କୁ କିପରି ଭାବରେ ସହର ଭାବରେ ଆଖ୍ୟାତ କରାହୋଇ ସବୁ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଛି, ତେଣୁ ସେ ତ ବିଗତ ଦିନର ଲଢ଼େଇ, ତାକୁ କିପରି ଭାବରେ ତ୍ୱରାନ୍ୱିତ କରାଯିବ, ଏବଂ କାଳିଆପଲ୍ଲୀରେ ନୀଳମାଧବଙ୍କର ଯେଉଁ ଅବକ୍ଷୟ ହୋଇଛି, ତାଙ୍କର ସଂସ୍କୃତିର ଯେଉଁ ଲୋପ ପାଇଯାଇଛି, ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛି କହିଲେ ଅତ୍ୟୁକ୍ତି ହେବନି, ତା'ର କିଭଳି ଭାବରେ ପୁନର୍ଜୀବିତ ହୋଇପାରିବ ସେଥିପାଇଁ ଆନ୍ଦୋଳନର ଡାକରା ବର୍ତ୍ତମାନ ଦିଆଗଲା ସମସ୍ତେ, ଏବଂ ସମସ୍ତେ ଆଗାମୀ ଦିନରେ ଏହି ଆନ୍ଦୋଳନରେ ଭାଗ ନେବେ, ରାଜରାସ୍ତାକୁ ମଧ୍ୟ ଯିବେ ଏହି 2ଟି ଅଧିକାର ପାଇଁ। ନାଁ ହେଉଛି ଶେଖ ଇକବାଲ ହୁସେନ। ଏଇ ଦଳିତମାନଙ୍କ ପାଇଁ ଯେଉଁ ଶବରଙ୍କର ଯେଉଁ ୟାଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏ ସମସ୍ୟାକୁ ଦୂର କରିବା ପାଇଁ ଏହାକୁ ଆଜିକି 12 ବର୍ଷ ହେଲା ମୁଁ ଏହାକୁ ସହଯୋଗ କରିଆସୁଛି। ଏମାନେ ପ୍ରାୟ ସବୁ କ୍ଷେତ୍ରରେ ପଛୁଆ ରହୁଛନ୍ତି, ବିଶେଷ କରି ତାଙ୍କର ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥା, ସେଥିରେ ତାଙ୍କୁ ଅବହେଳା କରାଯାଇଛି, କାରଣ ତାଙ୍କର ଯେଉଁ ରହିଛି ଶବର ଯେଉଁ ସହର ହୋଇଯାଇଛି, ଏଇଟାକୁ କରିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେ ସେମିତି ରହିଯାଇଛି, ସେମାନେ ସବୁ କ୍ଷେତ୍ରରେ ପଛୁଆ ରହିଯାଉଛନ୍ତି, ତେଣୁ ସରକାରଙ୍କୁ ଏଇଟା ଆମର ଡିମାଣ୍ଡ, ତାଙ୍କର କେମିତି ଏଇଟାକୁ ପୂରଣ କରାଯାଉ। ଧନ୍ୟବାଦ।
ଦଳିତ ଆଦିବାସୀ ସୁରକ୍ଷା ମନ୍ତ୍ରୀର ଉପସଭାପତି ସରକାରଙ୍କର ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ଯେଉଁ ସମସ୍ୟା ଦେଖାଦେଇଛି ସବର ସହର ମଧ୍ୟରେ ସବର ଯାହା ସରକାରଙ୍କର ତ୍ରୁଟି ତାକୁ ସହର କରିକି ଯେଉଁ ସରକାରଙ୍କର ଯେଉଁ ଇଏ ଅଛି ତାଙ୍କୁ ଯେଉଁ ଫାସିଲିଟି ସବୁ ଅଛି ସେଗୁଡ଼ା ସରକାର ଏମାନଙ୍କୁ ବଞ୍ଚିତ କରୁଛନ୍ତି ତେଣୁ ସବର ଏବଂ ସହରମାନଙ୍କ ମଧ୍ୟରେ ଯେଉଁ ସମୟ ନ ଦେଖାଦେଇଛି ବର୍ତ୍ତମାନ ଏ ପାଇଁ ଆନ୍ଦୋଳନ କରାଯିବ ଆଗକୁ ଆହୁରି ଜୋରରେ ଆନ୍ଦୋଳନ କରାଯିବ ସେହିପରି ଗୋଟା ସେକେଣ୍ଡ କହିବି ଯେ ଆହୁରି ସେମିତି ଅନେକ ତ୍ରୁଟି ଅଛି ହରିଜନମାନଙ୍କୁ ଅନୁସୂଚିତ ବର୍ଗ ଲୋକମାନଙ୍କୁ ଆଦିବାସୀମାନଙ୍କୁ ଭାଗ ଭାଗ କରିବାର ପ୍ରୟାସ କରାଯାଉଛି ମେହନ୍ତରମାନଙ୍କୁ ଖାଡ଼ି ସମ୍ପ୍ରଦାୟର ଲୋକମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି କିନ୍ତୁ ମେହନ୍ତରମାନଙ୍କୁ ଯେହେତୁ ସେମାନେ ଗୋଟିଏ ସମ୍ପ୍ରଦାୟର ତାଙ୍କୁ ମଧ୍ୟ ଦିଆଯାଉ ନାହିଁ ଜାତି ସାର୍ଟିଫିକେଟ୍ ତେଣୁ ସରକାରଙ୍କୁ ଅନୁରୋଧ ଏହିସବୁ ସମସ୍ୟା ଯେଉଁ ଅଛି ତାକୁ ଟିକେ ସଦୟ ଦୃଷ୍ଟି ଦେବେ ଏତିକି।